ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ମଞ୍ଚ ଉପରେ ମଞ୍ଚ ଆଗରେ ଯେଉଁମାନେ ଅଛନ୍ତି, ମହାବାହୁ ସିନେମା ବିଷୟରେ ଯଦି ମୁଁ କହିବି, ଫିଲ୍ମଟି ବହୁତ ହୃଦୟରୁ ବହୁତ ଯତ୍ନରେ ତିଆରି ହେଇଛି। ଫିଲ୍ମଟି ଦୀର୍ଘ ପାଖାପାଖି 8 ମାସ ଲାଗିଛି ସିନେମାର କାହାଣୀଟି ଲେଖିବା ପାଇଁ। ଯେ ଅପେକ୍ଷାର ଫଳ ମିଠା, ଶେଷରେ କାହାଣୀ ସରିଲା। ଫିଲ୍ମଟି ଯେତେବେଳେ ଆମେ ସୁଟିଂ କଲୁ, ଯଦିଓ ପୁରା ବି କମର୍ସିଆଲ ଫିଲ୍ମ, ଆଜିକା ସମୟର ସିନେମା, ସମସ୍ତ କାଷ୍ଟ କ୍ରିଉଠୁ ଆରମ୍ଭ କରି ସମସ୍ତେ, ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ଉପରେ ହେଉଛି, ଗୋଟେ ମାସ ଧରି କେହି ପିଆଜ ରସୁଣ ଆରମ୍ଭ କରି ଆମିଷ ମଧ୍ୟ ଖାଇଲେଣି, ପୁରା ସାତ୍ତ୍ୱିକ ଭାବରେ ସିନେମାଟି ତିଆରି ହେଲା। ଏବଂ ଯେତେବେଳେ କମ୍ପ୍ଲିଟ୍ ହେଲା, ଯେତେବେଳେ ଆମେ ଡବିଂରେ ଦେଖିଲୁ ଫିଲ୍ମଟି, ଆତ୍ମସନ୍ତୋଷ ଲାଗୁଛି ଯେ ବହୁତ ସୁନ୍ଦର ସିନେମାଟି ତିଆରି ହେଇଛି। ଏବଂ ମୁଁ ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ବନ୍ଧୁ ରମେଶ ବାବୁ, ତମନ୍ନା ବାବୁ ଏବଂ ଡିରେକ୍ଟର ଶ୍ରୀତମ ଭାଇ, ପୁରା କାଷ୍ଟ କ୍ରିଉ ସମସ୍ତଙ୍କୁ, ପ୍ରେମାନନ୍ଦ ଭାଇ ଯେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆଗାମୀ ସମୟରେ ଫିଲ୍ମଟି ଖୁବ୍ ଜଲ୍ଦି ରିଲିଜ୍ ହେବାକୁ ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଫିଲ୍ମଟିକୁ ଦେଖିବେ ଏବଂ ଭଲ ହେଇଥିଲେ ନିଶ୍ଚିତ ଭାବରେ ତାଳି ମାରିବେ, ଖରାପ ହେଇଥିଲେ ଗାଳି ଦେବେ, କିନ୍ତୁ ନିଶ୍ଚିତ ଭାବରେ ଦେଖିବେ। ଜୟ ଜଗନ୍ନାଥ। ଏବଂ କହିବି ମୋ ଭାଇ, ବଡ ଭାଇ, ତମେ ନାହିଁ ପଦକ ହେବେ। ଜୟ ଜଗନ୍ନାଥ। ମା ହଉ, ଆକ୍ଚୁଆଲି ଯେତେବେଳେ ଫିଲ୍ମର କାହାଣୀ ବିଷୟରେ ସବୁ ରମେଶ ଭାଇ, ରାକେଶ ଭାଇ ଡିସ୍କସନ୍ କଲେ, ଫିଲ୍ମଟା ରିଏଲି ଭଲ ହେଇଛି। ମୁଁ ମାନେ ହାଇଦ୍ରାବାଦରେ ଥାଇକରି ସରି ଟୁ ସେ ବିରିୟାନୀ ପ୍ରେମ ଲୋକ ବି ମୋତେ ବିରିୟାନୀ ଖାଇବାକୁ ଦେଲେନି 15 ଦିନ, ଯେ ଜଗନ୍ନାଥ ସୁଟିଂ ଚାଲିଛି କିଛି କରିଲେନି। ଏନିୱେ ଥ୍ୟାଙ୍କ ୟୁ, ସମସ୍ତେ ଆସିବେ ଦେଖିବେ ଫିଲ୍ମଟା, ରିଏଲି ଆପ୍ରିସିଏବଲ ଲାଗିଛି। ଥ୍ୟାଙ୍କ ୟୁ ଭେରି ମଚ୍। ମୁଭିରେ ଖାଲି ଟାଇଟେଲଟାଏ କହିଥିଲେ ମହାବାହୁ, ମୁଁ ସ୍ଟୋରୀ ନ ଶୁଣିକି ହଁ ମାରିଦେଇଥିଲି, ମୋତେ ନାଇଁ ମୋତେ ହିଁ କରିବାର ଅଛି, ମୁଁ ଜାଣିନି କ'ଣ ଷ୍ଟୋରି, ନା ହିଁ ଏନଫ୍। ଘରେ ଯେବେଠୁ ଜନ୍ମ ହେଇଛି ସବୁବେଳେ ମମି ପାପା ସବୁ କଥାରେ କହନ୍ତି ଜଗନ୍ନାଥଙ୍କ ଉପରେ ଆମେ ଛାଡ଼ି ଦେଇଛୁ, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି। ତ ଜନ୍ମରୁ ଯଦି ଜଗନ୍ନାଥଙ୍କ ନାଁ ଶୁଣିକି, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କ ନାଁ ଶୁଣିକି ବଢ଼ିଛି, ତାହେଲେ ଆଉ ଏଇ ମୁଭି ପାଇଁକା ଯଦି କହିବି, ବହୁତ ବହୁତ ପରିଶ୍ରମ କରୁଛୁ ଆମମାନେ, ସବୁଠୁ ବଡ ପରିଶ୍ରମ କରୁଛୁ। 30 ଦିନ ନନଭେଜ ପିଆଜ ରସୁଣ ସବୁ ଛାଡ଼ି ଦେଇଥିଲୁ, ବଟ୍ ଷ୍ଟୋରି ଗୋଟେ ଡିଫରେଣ୍ଟ ଅଛି। ଗୀତ, ଏ ଯେଉଁ ଫାର୍ଷ୍ଟ ଗୀତଟା ଆପଣମାନେ ଦେଖିଲେ, ଆମେ ମାନେ ତାକୁ ଶୁଟ୍ ବି କରୁଥିଲୁ, ଗୁଜବମ୍ପସ୍ ଆସିଯାଉଥିଲା। ଚାହିଁବେ ଏବେ ଆମଠୁ ଠାକୁର ଗୋଟେ ଗୀତ କରିଛୁ, ଆମେ ତାକୁ ଦେଖିବା ପାଇଁ ପ୍ଲିଜ୍ ସବୁ ଦେଖ ପ୍ଲିଜ୍ ହଁ ସମସ୍ତେ।